ଭାଇରାଲ ହୋଇଛି ସମ୍ବିତଙ୍କ ସାପଖେଳ। ଆମେ କହୁଛୁ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ କଥା। ଭିଡିଓଟି ଟିକଟକ୍ ଜରିଆରେ ଭାଇରାଲ ହୋଇଛି। ଏଥିରେ ଦେଖାଯାଉଛି ବିଧାୟକ ସମ୍ବିତ ରାଉତ ଏକ ସାପକୁ ମୁଣ୍ଡପଟୁ ଧରିଛନ୍ତି। ସାପ ଯେତେ ଲାଞ୍ଜ ମୋଡ଼ି ହେଲେ ବି ବଡ଼ ନିର୍ଭୀକତାର ସହିତ ସମ୍ବିତ ସାପକୁ ଧରିଛନ୍ତି। ଆଉ ଭିଜୁଆଲର ତଳେ ଚାଲିଛି ନାଗିନ ଗୀତ। ତେବେ ନେଟ୍ ଦୁନିଆରେ ସମ୍ବିତଙ୍କ ଏହି ସାପ ଖେଳ ଭିଜୁଆଲ ଭାଇରାଲ ହେବା ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଏ ସମ୍ବିତଙ୍କ ସାହସକୁ ସାବାସୀ ଦେଉଛନ୍ତି ତ ଆଉ କିଏ ସାପକୁ ସମ୍ବିତ ଅତ୍ୟାଚାର କରୁଥିବା କହିଛନ୍ତି। ତେବେ ଏନି ଆମେ ସମ୍ବିତଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ସେ କହିଥିଲେ ତାଙ୍କ ଘରେ ସାପ ପଶିଥିଲା ଆଉ ସେ ଅପେକ୍ଷା କରିପାରିଲେନି, ତୁରନ୍ତ ସାପକୁ ଧରି ପକାଇଲେ, ଫଳରେ ଘର ଲୋକେ କୌଣସି ସର୍ପାଘାତ ଜନିତ ଦୁର୍ଘଟଣାରୁ ରକ୍ଷା ପାଇଗଲେ। ଶୁଣନ୍ତୁ ସମ୍ବିତ କ'ଣ କହୁଛନ୍ତି। ମୁଁ ଧରିଦେଇଥିଲି, ସେ ଆସିଲେ ମହାପିଲା।